ରାତିରେ ଜଲ୍ଦି ଜଲ୍ଦି ମେହେନ୍ଦି କରିକି ଶୋଇପଡ଼ିଲି ଆଉ ସକାଳେ ଉଠିକି ନିଜେ ଆଗ ରେଡ଼ି ହେଇଗଲି, ତାପରେ ସମସ୍ତଙ୍କୁ ରେଡ଼ି କରିଦେଲି। ଆଉ ଫାଇନାଲି ସମସ୍ତେ ରେଡ଼ି ରେଡ଼ି ହେଇକି ବସି ପଡ଼ିଲି ୱେଟ୍ କରିକି ଗାଡ଼ିକୁ। ଏମାନଙ୍କ ମୁହଁ ପୁରା ଶୁଖିଗଲାଣି, କାହିଁକିନା ଗାଡ଼ି ଆସିବାରେ ଲେଟ୍। ତାପରେ ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା ଆଉ ସମସ୍ତଙ୍କ ମୁହଁରେ ସ୍ମାଇଲ୍କୁ ଦେଖ, ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। କାହିଁକି? ଆରେ ଦେଖୁନ, ଯାଉଛୁ ଏତେ ସାରା ଗାଡ଼ି ନେଇକି ଆଗରେ ଆଉ ପଛରେ। କ'ଣ ପାଇଁ ଯାଉଛୁ? ଚୋରି କରିବାକୁ। ଏମିତି ସେମିତି ଚୋରି ନୁହଁ, ଦୁଲ୍ହନ ଚୋରି। ତା ପୂର୍ବରୁ ଆମେ ଟିକେ ଭଲସେ ଏନର୍ଜି ଗେନ୍ କରିଦେଉ। ଆଉ ଇଏ ଆମର ରହିଲେ ଦୁଲ୍ହା ବାବୁ, ମୋଷ୍ଟ ଅୱେଟେଡ଼ ବ୍ୟାଚଲର୍ ଆମ ଫ୍ୟାମିଲିର। ତାପରେ ଆଉ କ'ଣ, ଦୁଲ୍ହନ ପାଖରେ ପହଞ୍ଚିକି ତାଙ୍କୁ ଦେଖି ଦେଖି ଜଲ୍ଦି ଜଲ୍ଦି ଚାଲି ଆସିଲୁ ଖାଇବା ପାଖକୁ। ଆଉ ଦେଖିଲା ବେଳକୁ ଦହିବରା ମିଠା, ସେଇଟା ତ ମୋତେ ବିଲକୁଲ ପସନ୍ଦ ହେଲାନି। ତ ତରବରରେ ମୁଁ ଚାଲି ଅଲଗା ଜିନିଷ ପାଖକୁ। ଆଉ ସବୁ ଜିନିଷ ଟିକେ ଭଲସେ ଭରିକି, ସେତେବେଳକୁ ତ ଭୋକ ଅଲଗା ପ୍ରକାର ହେଲାଣି, ତରବରରେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ସମସ୍ତେ ଆମ ପଲଟନ ପୁରା ଲାଗିଯାଇଛନ୍ତି ଧୁମ୍ କରିକି ନାଦିବାରେ। ଆଉ ଖାଇଲା ବେଳେ କ'ଣ କଥାବାର୍ତ୍ତା। ତାପରେ କ'ଣ, ଖାଇସାରିକି ଚାଲି ଆସିଲେ ଘରକୁ। ଆଉ ଘରକୁ ରିଟର୍ଣ୍ଣ କଲାବେଳେ ଆମ ମୁଣ୍ଡରୁ ଏପର୍ଯ୍ୟନ୍ତ ଡ୍ୟାନ୍ସର ଭୂତ ବି ଓହ୍ଲେଇ ନଥାଏ। ତ ଗାଡ଼ି ଭିତରେ ଡ୍ୟାନ୍ସ କରି କରି ଫୁଲ୍ ଟୁ ମସ୍ତିରେ ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିଲା ପରେ ଯେଉଁ ବାଧା